ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍ରେ। ଚାଲନ୍ତୁ ଦେଖିବା ଆମେ ଏଠି କ'ଣ ସବୁ କରୁଛୁ। ତ ଏଠି ଆମେ ବସି ଭୋଜିର ଆୟୋଜନ କରିଥିଲୁ। ତ ସେଥିପାଇଁ ଆମେ ଚିକେନ୍, ଗରମ ଭାତ, ତା ସାଙ୍ଗକୁ ସାଲାଡ଼ କରିବାର ଡିସାଇଡ଼୍ କରିଥିଲୁ। ତ ସେୟା ବି ହେଲା। ଆଉ ଲାଷ୍ଟରେ ହେବ ଚିକେନ୍ ପକୋଡ଼ା। ତ ସେଥିପାଇଁ ଆମେ ଚିକେନ୍କୁ ମ୍ୟାରିନେଟ୍ କରିକି ରଖିଦେଇଥିଲୁ। ତାପରେ ଚିକେନ୍ କରିବା ପାଇଁ ଏବେ ଆରମ୍ଭ କରିଛୁ। ଯେମିତିକି ପିଆଜ ଏବେ ପକା ହେଇକି, ଫୁଟଣ ସରିକି ପିଆଜ ପକା ହେଇକି ଚିକେନ୍ ଆରମ୍ଭ ହେଲାଣି। ତ ଏବେ ଦେଖନ୍ତୁ ଚିକେନ୍ କେମିତି ଭଲ ଭାବେ ଚିକେନ୍ ମସଲା କଷା ହେଉଛି। କଷା ହେଇସାରିଲା ପରେ ଆମର ଚିକେନ୍ ହେଇଯିବ। ତ ଜଲ୍ଦି ଜଲ୍ଦି ବି ହେଇଗଲା, ବହୁତ କମ୍ ଟାଇମ୍ରେ। କାହା କାହା ଘରେ ଏମିତି ଖାଆନ୍ତି ମିଶିକି, ନିହାତି ଭାବରେ ଜଣେଇବେ। ଆମର ତ ବଡ଼ ଫ୍ୟାମିଲି, ତ ସେଥିପାଇଁ ଆମେ ଏମିତି କିଛି ଗୋଟେ ପଡ଼ିଲେ, ପର୍ବପର୍ବାଣୀ ହଉ କି ଯାହା ବି ହଉ, ଆମର ଏମିତି ବସିକି ଖାଆନ୍ତି ସମସ୍ତେ ଏକାଠି ମିଳିମିଶିକି। ତ ଆପଣମାନଙ୍କ ଘରେ ବି ହେଉଥିବ, ନିହାତି ଭାବେ ଆପଣମାନେ ଜଣେଇବେ। ତ ଏବେ ଦେଖନ୍ତୁ ଚିକେନ୍, ତ ଏବେ ଦେଖନ୍ତୁ ଆମର ଚିକେନ୍ କଷାଟା ରେଡ଼ି ହେଇସାରିଲାଣି। ତାପରେ ଚିକେନ୍ କଷା ସରିଲା ପରେ ଆମର ଛେଦେଇକି ଖାଇବାଟା ଆହୁରି ବଢ଼ିଆ ଲାଗେ। ତ ସେଥିପାଇଁ ନାନୀ ଚିକେନ୍ କଷିଲନ୍ତି। ଚିକେନ୍ କଷି ସାରିଲା ପରେ ଆମେ ଆଣିକି କିଛି କଷା ଖାଇଥିଲୁ, ଯାହାକି ବହୁତ ଟେଷ୍ଟ ଥିଲା ବି। ତ ତାପରେ ଏଠୁ ଆମେ ଚିକେନ୍ ଝୋଳ କରିକି ତାକୁ ଓହ୍ଲେଇ ଦେଲୁ। ତାକୁ ଓହ୍ଲେଇ ସାରିଲା ପରେ ଆମେ କାକୁଡ଼ି କାଟିଥିଲୁ। କାକୁଡ଼ି କାଟିକି ଆମେ କରିଥିଲୁ ସାଲାଡ଼। କାକୁଡ଼ି ଆଉ ପିଆଜ, ତାପରେ ଗାଜର କାଟିକି ଆମେ ସାଲାଡ଼ କରିଦେଇଥିଲୁ। ତ ସାଲାଡ଼ କରିସାରିଲା ପରେ ଆମେ ସମସ୍ତେ ଖାଇ କାକୁଡ଼ି ବସି କାଟିଦେଲୁ। ତାପରେ ସମସ୍ତେ ଖଲି ଧରି ଖାଇବାକୁ ସମସ୍ତେ ବସି ପଡ଼ିଲେ। ତାପରେ ଆମର ବଢ଼ା ହେଲା ଚିକେନ୍ ଝୋଳ ଆଉ ତାପରେ ଭାତ ସବୁ ବଢ଼ା ସରିଲା ପରେ ଆମେ କେମିତି ସମସ୍ତେ ମିଶିକି ଖାଉଛୁ, ଆପଣମାନେ ଦେଖନ୍ତୁ। ତ ଆପଣଙ୍କ ଘରେ ବି ଏମିତି ମିଳିମିଶିକି ତ ନିହାତି ଭାବେ ଖାଉଥିବେ। ନିହାତି ଭାବରେ କମେଣ୍ଟରେ ଜଣେଇବେ। ଆମ ଘରେ ତ ଏମିତି ହୁଏ, ହେଲେ ଆମର ପର୍ବପର୍ବାଣିରେ କେବଳ ଖାଉ। ତ ବହୁତ ବଢ଼ିଆ ଲାଗେ ମିଳିମିଶିକି, ଖୁସି, ବହୁତ ଖୁସି ଲାଗେ। ଯେତିକି ଖୁସି ହୁଅନ୍ତି, ଏଇ ମିଳିମିଶିକି ହିଁ ଖୁସି ଲାଗେ। ଅଲଗା ଟାଇମ୍ରେ ଏମିତି ଘରେ ଘରେ ତ ସମସ୍ତେ ଖାଆନ୍ତି, କିଏ ନ ଖାଏ? ତ ଯେତେବେଳେ ଏକାଠି ବସିକି ଖାଆନ୍ତି, ବହୁତ ମଜା ଲାଗେ। ଯେମିତି ଗପସପ ହେଇକି ଖାଇବା, କିଛି ହସ ମଜା କରିବା, ତ ବହୁତ ବଢ଼ିଆ ଲାଗେ। ତ ଆମର ଏବେ ବଢ଼ା ସରିଲାଣି। ନାନୀମାନେ ଆଉ ମମା, ଖୁଡ଼ି, ବୋଉ ଆଉ ମୋର ଭାଣିଜୀ କି ମୋ ଝିଅ, ସେମାନେ ବି ବସି ପଡ଼ିଛନ୍ତି ଖାଇବା ପାଇଁ। ତ ସେମାନେ ଖାଉଛନ୍ତି। ତ ଦେଖନ୍ତୁ, ଆପଣଙ୍କୁ ଖୁସି ଲାଗୁଛି, ମୁଁ ତ ଆଶା ରଖୁଛି ନିହାତି ଭାବେ ଆପଣମାନଙ୍କୁ ବି ଖୁସି ଖୁସି ଲାଗୁଥିବ। ତ ବହୁତ ବଢ଼ିଆ ଲାଗୁଥିଲା ଆମକୁ ସତରେ। ତ ଆପଣମାନେ ବି ଏମିତି ବସିକି ଖାଆନ୍ତୁ, ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ। ତ ଆମେ ଖାଇ ବସିଛୁ, ତା ଭିତରେ ବି ଗପ ସବୁ ବହୁତ କିଛି ହେଉଥିଲା। ଯେତିକି ହସ ମଜା ହେଉଥିଲା ଆଉ ସେତିକି ବି ଖୁସି ଲାଗୁଥିଲା। ତ ଆପଣମାନେ ବି ଏମିତି ଏନ୍ଜୟ କରନ୍ତୁ। ମୁଁ ରହିଲି, ନମସ୍କାର।